बिंझारपुर रे आरंभ हैला राज्य स्तरीय ऑल ओडिशा इज्तेमा। जाजपुर बिंझारपुर रे आरंभ हैला संख्या लघु संप्रदायर राज्य स्तरीय ऑल ओडिशा इज्तेमा। यह धर्मसभा आरंभ होई दीर्घ तीन दिन धरी बिंझारपुर ठारे अनुष्ठित हेबो। एथिपाई ऑल ओडिशा इज्तेमा कमिटी, बिंझारपुर प्रशासन और बिंझारपुर वासिंग पक्षर व्यापक प्रस्तुति होई। एही सभारे भारतर विभिन्न कोण अनुकोणरु संख्यालघु संप्रदायर बहु विशिष्ट धर्मगुरु माने जोगदे लोकंकर जीवनशैली की प्रकार हेबा कथा, किपरि सामने जीवन जापन करिवे ओ साधारण लोकंक सहित की प्रकार सुसंपर्क रखिबे से दिगरे आलोचना करिछन्ति। ଇଜ୍ତେମାରେ ଓଡ଼ିଶାର ସମସ୍ତ ପ୍ରାନ୍ତରୁ 40-50 ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଭାଇମାନେ ଯୋଗଦେବାର ଲକ୍ଷ୍ୟ ରହିଛି। ସେହିପରି ଅଲ୍ ଓଡ଼ିଶା ଇଜ୍ତେମାରେ ରହଣି, ଖାଦ୍ୟପେୟ ଓ ନିତ୍ୟକର୍ମ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଆମର ଅଲ୍ ଓଡ଼ିଶା ଇଜ୍ତେମାର ପ୍ରଥମ ଦିନ ଅଛି। ବିଭିନ୍ନ ଜାଗାରୁ ଲୋକ ସବୁ ଆସିଛନ୍ତି, ଆମ ଓଡ଼ିଶାର ଧର୍ମଗୁରୁ ମାନେ ବି ଆସିସାରିଛନ୍ତି। ଧର୍ମଗୁରୁ କି ମୁମ୍ବାଇରୁ, ମହାରାଷ୍ଟ୍ର ଏଥିରୁ ମାନେ ଗୁଜୁରାଟ, ତାପରେ ବାଙ୍ଗାଲୋର, ଏସବୁ ଜାଗାରୁ ଆସିଛନ୍ତି ଧର୍ମଗୁରୁମାନେ। ଆଉ ଆମର ଏଠି ସବୁ ବ୍ୟବସ୍ଥା ରହିଛି, 25-30 ହଜାର ଲୋକଙ୍କର ଆମର ବ୍ୟବସ୍ଥା ମାନେ ଅଛି, ଷ୍ଟ୍ରକ୍ଚର୍ ତିଆରି ହେଇଛି, ଆଉ ସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି, ପରିସ୍ରାଗାର, ଝାଡ଼ା, ଆଉ ଗୋଡ଼ ହାତ ଧୋଇବା ବ୍ୟବସ୍ଥା, ଗାଧୁଆ ଘର, ଆଉ ଖାଇବା ପିଇବା ସବୁ ବ୍ୟବସ୍ଥା ରହିଛି। ମୋର ଲକ୍ଷ୍ୟ ରହିଛି କି ମଣିଷ କେମିତି ମାନେ ମଣିଷ ପରିଣତ ଯିବ, ଏଇର ଉଦ୍ଦେଶ୍ୟ ଅଛି, ମେନ୍ ଉଦ୍ଦେଶ୍ୟ ଏଇଟା ଅଛି। ଆଜି ମାନେ ଲୋକଙ୍କ ଭିତରେ ଘୁଣା ଅଛି, ଇଏ ସେମିତିଆ ମାନେ ଲୋକ ଅଛି, କିଏ ଖାନ ମାନେ ଆମର ଯେମିତି ଅଛି, କିଏ ଖାନ ଅଛି, କିଏ ଶେଖ ଅଛି, ଆମର ଯେମିତିଆ ମାନେ ହିନ୍ଦୁ ଭାଇ ଧର୍ମରେ ଯେମିତି ଅଛି, କିଏ ହରିଜନ କାଷ୍ଟ ଅଛି, କିଏ ମାନେ ରହୁଛି, ସେଇଟା ନ ରହୁ ଲୋକଙ୍କ ଭିତରେ, ଆଉ ଲୋକ ଯେମିତି ଭଲ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ରହୁ, ଏଇ ଉଦ୍ଦେଶ୍ୟ ଆମର ରହୁଛି। ସବୁ ମାନେ ଆମର ସବୁ ମାନେ ପ୍ରଶାସନ ତରଫରୁ ସବୁ ସାହାଯ୍ୟ ରହୁଛି, ପୋଲିସ ବାଲା ହେଉଛନ୍ତି, ଭାଇ ଅଛନ୍ତି, ତାପରେ ଆମର ସରପଞ୍ଚ, ଆମର ଯେଉଁ ଚେୟାରମ୍ୟାନ୍, ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାପରେ ବ୍ଲକ ତହସିଲଦାର, ଫାୟାର ବାଲା ସମସ୍ତଙ୍କର, ମେଡ଼ିକାଲ ଷ୍ଟାଫ ସମସ୍ତଙ୍କର ସହଯୋଗ ରହୁଛି ଆମ ଉପରେ। ଏହି ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଆମେ ପାଖାପାଖି ଅଛି, ଆମର 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 50 ଅଫିସର ଅଛନ୍ତି, ଆଡ଼ିସନାଲ ଏସ୍ପି ଆଉ ମୁଁ ଏସ୍ଡିପିଓ ଏଠି କାମ କରୁଛନ୍ତି, ଆଇଏସି କାମ କରୁଛନ୍ତି, 50 ଜଣ ଅଫିସର ଅଛନ୍ତି, ବିଭିନ୍ନ ଟ୍ରାଫିକ ଆମର ଜାଗାରେ ଦିଆହେଇଛି ଫ୍ରି ଫ୍ଲୋ ଟ୍ରାଫିକ ପାଇଁ, ଆଉ ପାର୍କିଂ ପ୍ଲେସ୍ରେ ଆମର ଲୋକ ଦିଆହେଇଛି, ଏବଂ ଆମର ଏଇ ଇଏକୁ ଯେତିକି କନେକ୍ଟିଭ ରୁଟ୍ ଅଛି ସବୁଥିରେ ପେଟ୍ରୋଲିଂ, ସବୁ ଜାଗାରେ ପେଟ୍ରୋଲିଂ ଗାଡ଼ି ବୁଲୁଛି ଆମର, ଶାନ୍ତି ଶୃଙ୍ଖଳା ହେବ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।